ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମ୍ଭେମାନେ ଦେଖିବା ବ୍ରହ୍ମକମଳ ବିଷୟରେ, ଯାହାକୁ ଦେଖିବା ମାତ୍ରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ସୃଷ୍ଟିରେ ଏମିତି ଅନେକ ରହସ୍ୟ ରହିଥାଏ, ଯାହାକୁ ସାଧାରଣତଃ ମନୁଷ୍ୟ ପାଖରେ ବୁଝିବା ସମ୍ଭବ ହୋଇନଥାଏ। ତେବେ କୁହାଯାଏ କି ଭଗବାନ ଧରାପୃଷ୍ଠରେ ଜନ୍ମ ନେଇଥିବାରୁ ତାଙ୍କର ଅଧିକାଂଶ ପ୍ରିୟ ଜିନିଷକୁ ପୃଥିବୀରେ ଦେଖିବାକୁ ମିଳେ। ତନ୍ମଧ୍ୟରୁ ବ୍ରହ୍ମକମଳ ଅନ୍ୟତମ। ଏହା ଦେଖିବାକୁ ଯେମିତି ସୁନ୍ଦର, ଏହାର ଦୈବ ଗୁଣତା ମଧ୍ୟ ସେତିକି ଚମତ୍କାର। ଫୁଲର ନାମରୁ ଏହାର ଯଥାର୍ଥତା ଜାଣିପାରୁଥିବେ। ବ୍ରହ୍ମ ମାନେ ବ୍ରହ୍ମା ଏବଂ କମଳ ମାନେ ପଦ୍ମ ଫୁଲ, ଅର୍ଥାତ୍ ବ୍ରହ୍ମା ଏହାର ନାଭିରୁ ସୃଷ୍ଟି ହୋଇଥିବାରୁ ଏହାର ନାମ ବ୍ରହ୍ମକମଳ ରହି ଆସିଅଛି। ତେବେ ଶାସ୍ତ୍ର କିନ୍ତୁ କିଛି ଅଲଗା କୁହେ। ଶାସ୍ତ୍ର ଅନୁଯାୟୀ, ଯେତେବେଳେ ଗଣେଶଙ୍କର ସମସ୍ତଙ୍କୁ ଗଣେଶଙ୍କର ମସ୍ତକକୁ ସ୍ୱୟଂ ତାଙ୍କର ପିତା ଶିବ କାଟି ଦେଇଥିଲେ ଏବଂ ପରେ ଏକ ହାତୀର ମୁଣ୍ଡ ଲଗାଯାଇଥିଲା, ତାହା ଜୀବନଦାନ ପାଇଯାଇ। ତେଣୁ ମା ପାର୍ବତୀଙ୍କର ଅନୁରୋଧ ରକ୍ଷା କରି ସ୍ୱୟଂ ବ୍ରହ୍ମ ଏକ ଫୁଲ ସୃଷ୍ଟି କଲେ। ଏହି ଫୁଲରେ ଗଣେଶଙ୍କ ଉପରେ ପାଣି ଛିଞ୍ଚି ଦେବାରୁ ଗଣେଶ ସଙ୍ଗେ ସଙ୍ଗେ ଜୀବନଦାନ ପାଇଥିଲେ। ଯେହେତୁ ସ୍ୱୟଂ ବ୍ରହ୍ମା ଏହାକୁ ସୃଷ୍ଟି କରିଥିଲେ, ଏହି କାରଣରୁ ଏହାକୁ ବ୍ରହ୍ମକମଳ ବୋଲି କୁହାଯାଏ। ଏହାକୁ ସାଧାରଣତଃ ସ୍ୱର୍ଗର ଫୁଲ କୁହାଯାଇଥାଏ ମଧ୍ୟ। ଏହା ହିମାଳୟରେ ଫୁଟିଥାଏ। ଏହା ଅତ୍ୟନ୍ତ ବିରଳ, ଦୁର୍ଲଭ ଅଟେ। ଏପରିକି ବ୍ରହ୍ମକମଳ ଫୁଲକୁ ଉତ୍ତରାଖଣ୍ଡର ଜାତୀୟ ଫୁଲ ଭାବେ ଘୋଷଣା କରାଯାଇଛି। ବ୍ରହ୍ମକମଳ ଫୁଲର ବିଶେଷତ୍ୱ ହେଉଛି, ଏହା ସନ୍ଧ୍ୟା ସମୟରେ ଫୁଟିଥାଏ ଏବଂ ବିଶେଷତଃ ରାତିରେ ବାସ୍ନାର ମହକରେ ସାରା ଅଞ୍ଚଳ ମହକାଇ କିଛି ସମୟ ମଧ୍ୟରେ ମଉଳି ଯାଇଥାଏ। ଏହି ସମୟ ମଧ୍ୟରେ ଯଦି ଏହି ଫୁଲକୁ କେହି ଦେଖିନିଏ, ତାହେଲେ ବିଶ୍ୱାସ ରହିଛି କି ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।